ଜଗନ୍ନାଥ ପିଲାମାନେ, ମୁଁ ଷ୍ଟଡି ୱିଥ୍ ରଶ୍ମି ରେଖା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ୍ଲାସ୍ 3 ପଲ୍ଲବୀ ବହିର ଚାପ୍ଟର 3। ଚାପ୍ଟର 3ର ବିଷୟଟି ହେଉଛି ଫ୍ୟାମିଲି ମେମ୍ବର୍ସ। ଫ୍ୟାମିଲି ମେମ୍ବର୍ସ ମାନେ କ'ଣ ଜାଣିଛ ପିଲାମାନେ? ତମର ସବୁ ଫ୍ୟାମିଲି ମେମ୍ବର ଥିବ। ଚାଲ ଆମେ ବୁଝିବା ଫ୍ୟାମିଲି ମେମ୍ବର ମାନେ କ'ଣ। ଏଠି କ'ଣ ଲେଖା ହେଇଛି? ଫ୍ୟାମିଲି ମେମ୍ବର, ଫ୍ୟାମିଲି ମାନେ ହେଉଛି ପରିବାର। ମେମ୍ବର୍ସ ମାନେ ସଦସ୍ୟ। ବୁଝିଲ ପିଲାମାନେ? ଏଠି କ'ଣ ହେଇଛି? ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ। ଏଠି କ'ଣ ଚିତ୍ରଟି କ'ଣ ଦେଖୁଛ? ଏଠି ଗୋଟେ ଝିଅ ସିଡ଼ି ଉପରେ ଚଢ଼ି ଚଢ଼େଇ ଧରିବାକୁ ଚେଷ୍ଟା କରୁଛି। ଏଠି ଜଣେ ଲୁଗା ସଫା କରୁଛି। ଆଉ ଝିଅଟେ ଆଉ କୁନି ପୁଅଟେ କ'ଣ କରୁଛି? ଗାଈ ସହିତ ଗେଲ ହେଉଛନ୍ତି। ଜେଜେମା ଏଠି କୁନି ପୁଅକୁ ଗାଧେଇ ଦେଉଛି। ଏଠି ମା କ'ଣ କରୁଛି? ଝିଅଟିର ମୁଣ୍ଡ କୁଣ୍ଡେଇ ଦେଉଛି। ଏଠି କୁକୁର ବସିଛି। ଏଠି କିଛି ପିଲା କ'ଣ କରୁଛନ୍ତି? ଖେଳୁଛନ୍ତି। ତାପରେ କ'ଣ ଲେଖା ହେଇଛି? ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। 1 ନମ୍ବରରେ ହୁ ଆର୍ ଦେୟାର ଇନ୍ ଦ ଫ୍ୟାମିଲି। ଏହି ଫ୍ୟାମିଲିରେ କିଏ କିଏ ଅଛନ୍ତି? କ'ଣ ହବ? ଦେୟାର ଆର୍ ଗ୍ରାଣ୍ଡଫାଦର, grandmother, father, mother and children in the family. ବୁଝିଲ ପିଲାମାନେ? ଚାଲ ପିଲାମାନେ, ହ୍ୱାଟ୍ ଆର୍ ଦେ ଡୁଇଂ? ସେମାନେ କ'ଣ କରୁଛନ୍ତି? ଏଠି ମା ଝିଅଟିର ମୁଣ୍ଡ କୁଣ୍ଡେଇ ଦେଉଛି। ଜେଜେମା ବସିଛନ୍ତି। ଆଉ କିଛି ପିଲା ଖେଳୁଛନ୍ତି। ଆମେ କ'ଣ ଲେଖିବା? ଦ ମଦର ଇଜ୍ combing hair. The grandmother is sitting. The children are playing. The children are playing with pet and each other. ବୁଝିଲ ପିଲାମାନେ? କ'ଣ କରୁଛନ୍ତି? ମା କ'ଣ କରୁଛି? ମା ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଗ୍ରାଣ୍ଡମା କ'ଣ ବସିଛନ୍ତି। ଦ ଚିଲଡ୍ରେନ୍ ଆର୍ ପ୍ଲେଇଂ ୱିଥ୍ ପେଟ୍ ଆଣ୍ଡ ଇଚ୍ ଅଦର। ଚିଲଡ୍ରେନ୍ ମାନେ କ'ଣ କରୁଛନ୍ତି? କୁକୁର ସହିତ ଖେଳୁଛନ୍ତି ଆଉ ନିଜ ନିଜ ସହିତ ଖେଳୁଛନ୍ତି। ତାପରେ 3 ନମ୍ବର ଦେଇଛି କ'ଣ? ହାଉ ଡୁ ୟୁ ହେଲ୍ପ ୟୋର ଫ୍ୟାମିଲି? ତମ ଫ୍ୟାମିଲିକୁ କେଉଁଭଳି ଭାବରେ ସାହାଯ୍ୟ କର? ଘର କ'ଣ କର? ମାଆଙ୍କୁ କିଚେନରେ ସାହାଯ୍ୟ କରିଦିଅ। ବାପାଙ୍କୁ କ'ଣ ବଗିଚାରେ ପାଣି ଦେବାରେ ସାହାଯ୍ୟ କରିଦିଅ। ବିଭିନ୍ନ ପ୍ରକାର କାର୍ଯ୍ୟ ତମେ କର। ତ ସେଇଭଳି ଲେଖିବା ଚାଲ। 3 ନମ୍ବର କ'ଣ ହବ? ଆଇ ହେଲ୍ପ ମାଇ ଫ୍ୟାମିଲି in different work. Like watering
The garden. In kitchen. To my mother. ଏଇଭଳି ଭାବରେ ତମେ ଲେଖିବ। ତାପରେ କଣ ଦେଇଛି 4 ନମ୍ବର। What did you like the most in the picture? ତମେ ପିକ୍ଚରରେ କଣ ଭଲ ଲାଗୁଛି? କଣ ଭଲ ଲାଗୁଛି? I like how everyone take care of each other. ଏଠି କଣ କରୁଛନ୍ତି? ସମସ୍ତେ ଉଭୟ ଉଭୟ ଯତ୍ନ ନେଉଛନ୍ତି। ଆଉ କଣ? And pet playing with children। ଏଇଭଳି ଭାବରେ ତମେ ଲେଖିବ ପିଲାମାନେ। ତାପରେ ଚାଲ let us sing a song। ଚାଲ ଏଇ ଗୀତଟି ଗାଇବା। My family। କଣ ଲେଖା ହେଇଛି? Mother, mother, will you play with me? Yes, I shall. Yes, I shall. We are a family। ଏଠି କଣ ଲେଖା ହେଇଛି? Mama, will you play with me? ତୁମେ ମୋ ସହିତ ଖେଳିବ? ମା କଣ? Yes, I shall. Yes, I shall। ହଁ ମୁଁ ଖେଳିବି। ହଁ ମୁଁ ଖେଳିବି। We are a family। ଆମେ ଗୋଟିଏ ପରିବାର। ତାପରେ କଣ ଲେଖା ହେଇଛି? Father, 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 we will you eat with me? Yes, I shall. Yes, I shall. We are a family। ବାପା ବାପା ତମେ ମୋ ସହିତ ଖେଳିବ କି? ଏଠି କଣ ଲେଖା ହେଇଛି? Yes, I shall. Yes, I shall। ହଁ ଖେଳିବା। ହଁ ଖେଳିବା। We are a family। ଆମେ ଗୋଟିଏ ପରିବାର। Brother, sister, will you dance with me? Yes, I shall. Yes, I shall। We are a family। ଭାଇ ଭଉଣୀ ତମେ ମୋ ସହିତ ଡ୍ୟାନ୍ସ କରିବ କି? ହଁ yes, I shall। Yes, I shall। ହଁ ଖେଳିବା। ହଁ ଖେଳିବା। We are a family। ଆମେ ଗୋଟିଏ ପରିବାର। ତାପରେ କଣ ଲେଖା ହେଇଛି ପିଲାମାନେ? Grandmother, grandmother, will you sing with me? Yes, I shall। Yes, I shall। We are a family। ଜେଜେମା ଜେଜେମା ତୁମେ ମୋ ସହିତ ଗୀତ ଗାଇବ କି? ତୁମେ ମୋ ସହିତ ଗୀତ ଗାଇବ କି? ହଁ ଗାଇବି। ହଁ ଗାଇବି। We are a family। ଆମେ ଗୋଟିଏ ପରିବାର। ତାପରେ କଣ ଲେଖା ହେଇଛି? Grandfather, grandfather, will you read with me? Yes, I shall। Yes, I shall। We are a family। ଜେଜେବାପା ଜେଜେବାପା ତମେ ମୋ ସହିତ ପଢିବ କି? କଣ ଲେଖା ହେଇଛି? ହଁ ପଢିବି। ହଁ ପଢିବି। We are a family। ଆମେ ଗୋଟିଏ ପରିବାର। ତାପରେ ଚାଲ ପଢିବା। While reading the Sparrow family। ଏଠି ଗୋଟେ ଘର ଚଟିଆର ପରିବାର। ଏଠି କଣ ଲେଖା ହେଇଛି? ମାମା ଆଣ୍ଡ ପାପା ସ୍ପାରୋ were making nest। ଏଠି ମାମା ଆଉ ଗୋଟେ ପାପା ସ୍ପାରୋ। ସ୍ପାରୋ ମାନେ ହଉଛି ଘର ଚଟିଆ। ମେକିଂ ମାନେ ତିଆରି। ନେଷ୍ଟ ମାନେ ବସା। ମାମା ପାପା ସ୍ପାରୋ କଣ କରୁଛି? ମାମା ପାପା ସ୍ପାରୋ କଣ କରୁଛନ୍ତି? ନେଷ୍ଟ ମାନେ ବସା ତିଆରି କରୁଛନ୍ତି। ଦେ ଫାଉଣ୍ଡ ଅ ସେଫ୍ ପ୍ଲେସ୍। ସେମାନେ ଫାଉଣ୍ଡ ମାନେ ଖୋଜିବା। ସେଫ୍ ମାନେ ସୁରକ୍ଷିତ। ପ୍ଲେସ୍ ମାନେ ସ୍ଥାନ। ସେମାନେ ଗୋଟେ ସୁରକ୍ଷିତ ସ୍ଥାନ କରୁଛନ୍ତି। ଦ ଲିଟିଲ୍ ନେଷ୍ଟ ୱାଜ୍ ସୁନ୍ ରେଡି। ଗୋଟେ ଛୋଟ ବସା ସୁନ୍ ମାନେ ଶୀଘ୍ର। ଦ ଲିଟିଲ୍ ନେଷ୍ଟ ୱାଜ୍ ସୁନ୍ ରେଡି। ଛୋଟିଆ ବସାଟିଏ ତିଆରି ହୋଇଥିବ। ଇଟ୍ ୱାଜ୍ ସଫ୍ଟ ଆଣ୍ଡ ୱାର୍ମ। ସଫ୍ଟ ମାନେ ନରମ
ଆଉ କଣ ୱାର୍ମ ମାନେ ଗରମ, ନରମ ଗରମ ହେଇକି ତିଆରି ହୋଇଥିବ। ତାପରେ ଚାଲ ପିଲାମାନେ, ଏଠି କଣ ଲେଖା ହେଇଛି? ମାମା sparrow laid 3 small eggs. One day the eggs broke. ମାମା ସ୍ପାରୋ କଣ ହେଲା? 3ଟି ଏଗ୍ ଦେଇଥିଲା। ଦିନେ କଣ ହେଲା? ସେ ଅଣ୍ଡା ଗୁଡ଼ିକ ଫାଟିଗଲା। Open. 3 little head popped out. 3 little head popped out. 3ଟି ଅଣ୍ଡା କଣ ହେଲା? ଫାଟିକି ମୁଣ୍ଡ ବାହାର କଲା। ପାପା ସ୍ପାରୋ brought food for them. ପାପା ସ୍ପାରୋ କଣ କଲେ? ତାଙ୍କ ପାଇଁ ଖାଦ୍ୟ ଆଣିଲେ। Grandmother and grandfather sparrow, aunt and uncle sparrow, cousin and friends all come to meet the baby sparrow. Grandmother, grandfather ମାନେ ଜେଜେବାପା ଜେଜେମା ସ୍ପାରୋ ଘର ଚଟିଆ, ଅଙ୍କଲ ଆଣ୍ଟି ମାନେ ଦାଦା ଖୁଡ଼ି କିମ୍ବା ମାମୁଁ ମାଇଁ, କଜନ୍ କଜନ୍ ମାନେ ସମ୍ପର୍କୀୟ ଭାଇ ଭଉଣୀ, ଆଣ୍ଡ ଫ୍ରେଣ୍ଡସ୍ ସାଙ୍ଗସାଥି ସମସ୍ତେ କଣ କଲେ? ଛୋଟ ବେବିକି ଦେଖା କରିବାକୁ ଆସିଲେ। ତାପରେ କଣ ଲେଖା ହେଇଛି? The baby sparrow grew bigger and bigger. ବେବି ସ୍ପାରୋ କଣ କଲା? ଧୀରେ ଧୀରେ ବଡ଼ ହେଲା। One day the baby sparrow hopped out. ଗୋଟେ ଦିନ ଛୋଟ ସ୍ପାରୋଟେ ଉଡ଼ିବାକୁ ଡେଇଁବାକୁ ଆରମ୍ଭ କଲା। of the nest ଉପରକୁ ଡେଇଁବାକୁ ଆରମ୍ଭ କଲା। The flew off into the big blue sky. ସେମାନେ କଣ କଲେ? ନୀଳ ଆକାଶରେ ଉଡ଼ିବାକୁ ଲାଗିଲେ। ତାପରେ କଣ ଦିଆହେଇଛି? Who are there in your family? ତମ ପରିବାର ସବୁ କିଏ କିଏ ରହୁଛନ୍ତି? ଲେଖିବ There are 4 members in my family. My father, my mother, my little brother and me. କଣ ଲେଖିବ? There are 4 members in my family. My father, mother, brother and me. ହେଲା ଏଇଭଳିଆ ଭାବରେ ତମେ ଲେଖିବ। ତାପରେ କଣ ଦେଇଛି? ତାପରେ ଏଟା କଣ ଦେଇଛି? ହାଉ ଡୁ ୟୁ ହେଲ୍ପ ଇଚ୍ ଅଦର? ତମେ ଉଭୟଙ୍କୁ କିଭଳି ଭାବରେ ସାହାଯ୍ୟ କରିବ? କଣ ଲେଖିବ? We help sharing food. ତମେ ଖାଦ୍ୟକୁ ସେୟାର କରିବ। କଣ ଲେଖିବ? I help my family by sharing food. Help my mother in cooking. And father in watering. ବାପାକୁ କଣ କର? ପାଣି ଦେବାରେ ସାହାଯ୍ୟ କର। Watering in garden. ଏଇଭଳି ଭାବରେ ଲେଖିବ। ତାପରେ କଣ ଦେଇଛି? What are the name of your grandparents, both paternal and maternal? ତମର ଜେଜେବାପା ଜେଜେମା କି ଅଜା ଆଈ ସେମାନଙ୍କ ନାଁ ଲେଖିବ। କେମିତି ଲେଖିବ? ମାନେ ଫାଦର ସାଇଡ୍ ଆଉ ମଦର ସାଇଡ୍, ବାପା ସାଇଡ୍ ମା ସାଇଡ୍ ଯାହା ଯୋଉ ଜେଜେବାପା କି ଜେଜେମା ଅଜା ଆଈ ସେମାନଙ୍କର ନାଁ ଲେଖିବ। ଏଇଟା ତମେ ନିଜେ ନିଜେ କରିବ। ତାପରେ ଏଇଟା which bird do you see around your house? ତମ ଘର ପାଖରେ କଣ କଣ ସବୁ ଦେଖ? କେଉଁ କେଉଁ ସବୁ ପକ୍ଷୀ ତୁମ ଘର ପାଖରେ କେଉଁ କେଉଁ ସବୁ ପକ୍ଷୀ ଦେଖ? ସେଗୁଡ଼ା ସବୁ ଲେଖିବ। କଣ କଣ ଦେଖ? କଣ ଲେଖିବ? I see କ୍ରୋ। କାଉ ଦେଖ ନା ନାହିଁ? ଆଉ କଣ? ପ୍ୟାରୋଟ୍, ସ୍ପାରୋ ଘରଚଟିଆ, ପିଜନ୍,
and hen near my house. ତାପରେ କଣ ଲେଖା ହେଇଛି? If you were the baby sparrow, where would you go fly? ତମେ ଯଦି ଗୋଟେ ଛୋଟ ଘରଚଟିଆ ହୋଇଥାନ୍ତ, ତେବେ ତମେ କେଉଁ ଆଡ଼େ ଉଡ଼ିଥାନ୍ତ? ତମେ କେଉଁ ଆଡ଼େ ଉଡ଼ିଥାନ୍ତ? ତମେ ସେଇଭଳିଆ ଚିନ୍ତା କରି ଲେଖିବ କଣ କରିଥାନ୍ତ ବେବି ସ୍ପାରୋ ହେଇଥିଲେ। ତ ମୁଁ ଲେଖୁଛି ଦେଖ ତମେମାନେ ସବୁ। I would fly I would fly high up to top the tallest mango tree. ବୁଝିଲ? ତାପରେ କ୍ୱେଶ୍ଚନ୍ କଣ ଦେଇଛି? What do you think the baby sparrow saw from the sky? ତମେ କଣ ଭାବୁଛ ଯେ ଛୋଟ ଘରଚଟିଆଟିଏ ଆକାଶରେ ଉଡ଼ିକି ଦେଖିବ? କଣ ଦେଖିବ ଆକାଶରେ ଉଡ଼ିକି ଛୋଟ ସ୍ପାରୋଟେ? କଣ ଲେଖିବା ଚାଲ? The baby sparrow saw teeny house ଛୋଟ ଛୋଟ ଘର ଦେଖିବ ଆକାଶରେ ଉଡ଼ିକି। ଗାର୍ଡେନ field ponds people etc. ଆଉ ଯାହା ଯାହା ଦେଖିବ ତମେ ଲେଖିବ। ତାପରେ ଚାଲ ପିଲାମାନେ let us listen and speak। ଚାଲ ଶୁଣିବା କହିବା। let us sing and enjoy। ଚାଲ ଆମେ ଗାଇବା ଆଉ ଆନନ୍ଦିତ ହେବା। the family song ପରିବାରର ଗୀତ। I have a big family, a family of 10, mother, father, sister, brother, all eat and play together. Uncle, auntie, cousin, grandfather, grandmother, all love me and we stay together। ବୁଝିଲ? I have a big family, ମୋର ଗୋଟେ ବଡ଼ ପରିବାର ଅଛି। A family of 10, ଆମର 10 ଜଣ ସଦସ୍ୟ ଅଛନ୍ତି। Mother, father, ମା, ବାପା, sister, brother, ଭଉଣୀ, ଭାଇ, all eat, ଆମେ ସମସ୍ତେ ମିଶିକି ଖାଉ। And play together, ଏକାଠି ଖେଳୁ। Uncle, auntie, ଦାଦା, ଖୁଡ଼ୀ, cousin, ମାନେ ଭାଇ ଭଉଣୀ, ଦାଦା ଖୁଡ଼ୀଙ୍କର ପୁଅ ଝିଅ ସେ ଭାଇ ଭଉଣୀ। Grandfather, grandmother, ଜେଜେବାପା, ଜେଜେମା, all love me, ମୋତେ ସମସ୍ତେ ଭଲ ପାଆନ୍ତି। And we stay together, ଆଉ ଆମେ ମିଳିମିଶି ରହୁ। ତାପରେ ଚାଲ ପିଲାମାନେ 2 ନମ୍ବର say the names of the member of your family। ତୁମ ପରିବାରରେ ଯେ ସବୁ ସଦସ୍ୟ ଅଛନ୍ତି ସେମାନଙ୍କର ନାମ ଲେଖିବ। ଏରେ କଣ ଦେଇଛି what is your mother's name? କଣ ଲେଖିବ? ଏଇଭଳି ଭାବରେ ଲେଖିବ। ମୁଁ ଯେମିତି ଲେଖୁଛି ତମେ ସେଇଭଳିଆ ଲେଖିବ। କଣ ଲେଖିବ? My mother's name is କଣ? ଏଇଠି ଲେଖିବ। କଣ ଲେଖିବ? ମୁଁ ମୋ ମା ନାଁ ଲେଖୁଛି ତମେ ତମ ମାମାଙ୍କ ନାଁ ଲେଖିବ ସବୁ ମାଙ୍କ ନାଁ ହେଲା। ମାନିନୀ ସାହୁ। ସେଇଭଳି ଭାବରେ ତମର ହ୍ୱାଟ୍ ଇଜ୍ ୟୋର ଫାଦର୍ସ ନେମ୍? ଏଇଠି କଣ ବାପାଙ୍କ ନାଁ ଲେଖିବ। ସେଇଭଳି ଭାବରେ ହ୍ୱାଟ୍ ଇଜ୍ ୟୋର ବ୍ରଦର୍ସ ନେମ୍? ଭାଇ ନାଁ ଲେଖିବ। ତାପରେ ହ୍ୱାଟ୍ ଇଜ୍ ୟୋର ସିଷ୍ଟର ନେମ୍? ଭଉଣୀ ନାଁ ଲେଖିବ। ହ୍ୱାଟ୍ ଇଜ୍ ୟୋର ଗ୍ରାଣ୍ଡମଦର୍ସ ନେମ୍? ଗ୍ରାଣ୍ଡମଦର ନାମ ଲେଖିବ। ହ୍ୱାଟ୍ ଇଜ୍ ୟୋର ଗ୍ରାଣ୍ଡଫାଦର୍ସ ନେମ୍? ଗ୍ରାଣ୍ଡଫାଦର୍ସ ନେମ୍ ଲେଖିବ। ତାପରେ ଚାଲ ପିଲାମାନେ ସି ଲେଟ୍ ଅସ୍ ରିଡ୍, ଚାଲ ପଢ଼ିବା। 1. What do you call the following members in your mother tongue? Write them in the boxes given. Family member, ତମ ପରିବାରରେ ତମେ କଣ କଣ ଡାକ ଓଡ଼ିଆରେ ଲେଖିବ। ମଦର ମାନେ କଣ? ମା। ଫାଦର ମାନେ ବାପା, ବାପା ଡାକ।
ଗ୍ରାଣ୍ଡମଦର ଜେଜେମା। ଗ୍ରାଣ୍ଡଫାଦର ଜେଜେବାପା। ତାପରେ କଣ ଦେଇଛି ଏଲ୍ଡର ବ୍ରଦର ଏଲ୍ଡର ସିଷ୍ଟର। ବଡ଼ ଭାଇ କଣ ବଡ଼ ଭଉଣୀ। ଅଙ୍କଲ ଆଣ୍ଟି ଅଙ୍କଲ ଖୁଡ଼ି କିମ୍ବା ମାଇଁ ହବ। ଅଙ୍କଲ ମାନେ ଦାଦା ହବ, ମାମୁଁ ବି ହେଇପାରିବ। ତାପରେ ଚାଲ 2 ନମ୍ବର word feather beginning with F sound. Read the following words that begin with F sound. ସବୁ F sound ରେ ସବୁ ସବୁ କଣ ଶବ୍ଦ ଗୁଡ଼ିକ ଆରମ୍ଭ ହୋଇଛି, ତାକୁ କଣ କରିବା ଆମେ ପଢ଼ିବା। ଚାଲ ପଢ଼ିବା। ଏଠି କଣ ଲେଖିଛି ଫକ୍ସ ଫକ୍ସ ଫିଦର। ଏଠି କଣ ଫୁଡ। ଫକ୍ସ ମାନେ ବିଲୁଆ। ଫିଦର ମାନେ ହଉଛି ମୟୂର ପର। ଫୁଡ ମାନେ ଖାଦ୍ୟ। ତାପରେ ଏଫ୍ ରେ କଣ ଦିଆଯାଇଛି ଫୁଟ 5 ଫ୍ଲାଗ। ଫୁଟ ମାନେ ପାଦ। 5 ମାନେ 5। ଫ୍ଲାଗ ମାନେ ପତାକା। ତାପରେ ଚାଲ ପିଲାମାନେ 3 ନମ୍ବର the word mother begin with M sound. ମା ଶବ୍ଦଟି ଷ୍ଟାର୍ଟ କୋଉଥିରେ ଷ୍ଟାର୍ଟ ହେଇଛି? ପ୍ରଥମ ଅକ୍ଷର କଣ? ଏମ୍ ଅକ୍ଷରରେ ଏମ୍ ସାଉଣ୍ଡ। ତ ସେଇଭଳି ଭାବରେ ଏମ୍ ସାଉଣ୍ଡରେ କଣ ଅଛି ଆମେ ସବୁ ପଢ଼ିବା। ଚାଲ ପିଲାମାନେ। ଏଠି କଣ ଲେଖାଯାଇଛି ମ୍ୟାନ୍ ମାକ୍ସ ମାଉସ। ମ୍ୟାନ୍ ମାନେ ଲୋକ, ମାକ୍ସ ମାନେ ମୁଖା, ମାଉସ ମାନେ ମୂଷା। ତାପରେ କଣ ଦେଇଛି ମୁନ୍ ମଙ୍କି ମାଉଥ। ମୁନ୍ ମାନେ ଜହ୍ନ, ମଙ୍କି ମାନେ ମାଙ୍କଡ଼, ମାଉଥ ମାନେ ପାଟି। ତାପରେ ଚାଲ ପିଲାମାନେ 4 ନମ୍ବର read the words given below. ଚାଲ ଆମେ ଯାହା ଦିଆଯାଇଛି ପଢ଼ିବା। Take the word the begin with F. ଯୋଉଟା F ଲେଟରରେ ଆରମ୍ଭ ହୋଇଥିବ, F ଲେଟର ଆରମ୍ଭ ହୋଇଥିବ ତାକୁ ଟିକ୍ ଦେବା, ଠିକ୍ ଚିହ୍ନ ଦେବା। Circle the word that begin with M. M ରେ ଯୋଉଟା ଲେଖା ହେଇଥିବ ତାକୁ ଏମିତି ସର୍କଲ ବୁଲେଇବା। ଏବେ ଚାଲ କରିବା। ଏଠି କଣ ଦେଇଛି ଫିସ୍ ଦେଇଛି। ଫିସ୍ ରେ କଣ କରିବା ଆମେ ଏମିତି ଟିକ୍ ବୁଲେଇବା। ଏଠି ମଗରେ କଣ କରିବା ଗୋଲ ବୁଲେଇବା, ସର୍କଲ ବୁଲେଇବା। ମ୍ୟାପରେ ସର୍କଲ ବୁଲେଇବା। ସିଷ୍ଟର ହବନି। ଫେସ୍ରେ କଣ କରିବା ଟିକ୍ କରିବା। ମ୍ୟାଟ୍ରେ ସର୍କଲ ଏମ୍ ଅଛି ତ ସର୍କଲ କରିବା। ଫ୍ୟାନ୍ରେ ଟିକ୍ ଦେବା। ଆଇସ୍ ହବନି। ଫିଙ୍ଗରରେ ଟିକ୍ ବୁଲେଇବା, ଟିକ୍ କରିବା। ମିଲ୍କରେ ସର୍କଲ ବୁଲେଇବା ହେଲା। ତାପରେ ଚାଲ ପିଲାମାନେ ଡି ଲେଟ୍ ଅସ୍ ରାଇଟ୍। 1 ନମ୍ବରରେ ରାଇଟ୍ ଦ ନେମ୍ସ ଅଫ୍ ଦ ଫ୍ୟାମିଲି ମେମ୍ବର ଇନ୍ ପ୍ରପର ପ୍ଲେସ୍ ଚୁଜିଂ ଫ୍ରମ୍ ଦ ବକ୍ସ। ଏଇ ସବୁ ବକ୍ସ ଦିଆହେଇଛି ତମ ପରିବାରରେ ଯିଏ ସବୁ ଅଛନ୍ତି ସେମାନେ ସବୁ ଲେଖିବ। ଏଠି ଉପସ୍ଥିତ ଭାବରେ କିଏ ଜେଜେବାପା ଆଉ ଜେଜେମା। ଏଠି କଣ ଲେଖିବ ଗ୍ରାଣ୍ଡଫାଦର। ଏଠି କଣ ଗ୍ରାଣ୍ଡମଦର। ତା ତଳକୁ କିଏ ଆସିବେ? ଏଠି କଣ ହବ ଏଠି ଫାଦର ହବ। ଏଟା ମଦର। ଏଠି ଅଣ୍ଟ ଦେଇଛି, ଏଟା କଣ ହବ ଅଙ୍କଲ। ଇଏ କିଏ ଅଣ୍ଟ। ତାପରେ ଚାଲ ପିଲାମାନେ ଏଠି ତମେ ଅଛ, ଏଠି ତମର କଣ ହବ ଭାଇ ଇଏ ଭଉଣୀ ହେବେ। ତ ଏଠି କଣ ଲେଖିବ ବ୍ରଦର। ଏଟା କଣ ସିଷ୍ଟର, ଇଏ କଜନ। ତାପରେ ଚାଲ ପିଲାମାନେ 2 ନମ୍ବର ରାଇଟ୍ ଦ ୱାର୍ଡସ୍ ଇନ୍ ଗିଭେନ୍ ସ୍ପେସ୍ ଆଜ୍ ସୁନ୍। ଯାହା ଲେଖା ହେଇଛି
ତମେ ଏଠି କଣ ଲେଖିବ ସବୁ, ଏଠି ଫାଦର ଲେଖା ହେଇଛି, ଏଠି କଣ ଲେଖିବ? ଫାଦର ଲେଖିବ। ଫାଦର, ଏଠି ଫାଦର ଲେଖିବ। ଏଠି କଣ ଦିଆହେଇଛି? ମଦର, ମଦର ଲେଖିବ। ସବୁ କଣ ସ୍ମଲ୍ ଲେଟରରେ ଲେଖିବ। ତାପରେ କଣ ଦିଆହେଇଛି? ସିଷ୍ଟର, ସିଷ୍ଟର। ତାପରେ ଚାଲ ପିଲାମାନେ ଇ ରେ ମେଣ୍ଟାଲ ଟକ୍। ଫାଦର, ଫାଦର ମାନେ ବାପା। ମଦର, ମଦର ମାନେ ମା। ଗ୍ରାଣ୍ଡ ଫାଦର ମାନେ ଜେଜେ ବାପା। ଗ୍ରାଣ୍ଡ ମଦର ମାନେ ଜେଜେମା। ତାପରେ ଚାଲ ପିଲାମାନେ ଏଫ୍ ରେ ଲେଟ୍ ଅସ୍ ଡୁ। ଲେଟ୍ ଅସ୍ ଡୁ, ଚାଲ କରିବା। ଲେଟ୍ ଅସ୍ ମେକ୍ ପେପର୍ସ। ଲେଟ୍ ଅସ୍ ମେକ୍ ପପେଟ୍। ଆମେ ଗୋଟେ ପପେଟ୍ଟେ ତିଆରି କରିବା। ଫଲୋଇଂ ଦ ଇନଷ୍ଟ୍ରକ୍ସନ୍ ଗିଭେନ୍ ବାଏ ୟୋର ଟିଚର। ତମ ଟିଚର ତମକୁ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ତମ ଟିଚର ତମକୁ ଯାହା କହିବେ ତମେ ସେଇଆ କରିବ। ଏ ରେ ଲେଟ୍ ଅସ୍ ମେକ୍ 6 thick paper strip. These strips may be of any color. ଏଇଭଳି ଭାବରେ ତମେ ପେପର କାଟିବ ହେଲା। ଏଇଭଳି ଭାବରେ 6ଟି ପେପର କାଟିବ। ତାପରେ ବି ରେ ଦିଆହେଇଛି with the help of your teacher draw faces of each family member on paper। ତମ ପରିବାରର ଏଇଭଳିଆ ପେପରରେ ଚିତ୍ର ଅଙ୍କନ କରିବ, ଫେସ୍ର ଚିତ୍ର ଅଙ୍କନ କରିବ। ତାପରେ କଣ ଦିଆହେଇଛି? ସି ରେ stick each picture on one end of the strip. The picture may help you। ଏଇଭଳି ଭାବରେ ତମେ କଣ ଷ୍ଟ୍ରିପ୍କୁ ଏମିତି ଫେସ୍କୁ ଏମିତି ଜଏଣ୍ଟ କରିବ। ଷ୍ଟ୍ରିପ୍କୁ ଏମିତି ଜଏଣ୍ଟ କରିବ, ଲଗେଇବ। ଡି ରେ ଡି ରେ you may now use this as puppet and play with your friends। ତମେ ଏଇ ପପେଟ୍ ତିଆରି କରିସାରିଲା ପରେ କଣ କରିବ? ତମେ ତମ ସାଙ୍ଗମାନଙ୍କ ସହିତ ଖେଳିବ ହେଲା। ଏଠାରେ ମୋ ପାଠ ପଢ଼ାଟି ସରିଲା। ଯଦି ମୋ ପାଠ ପଢ଼ା ତମମାନଙ୍କୁ ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।